ବ୍ରହ୍ମପୁର ତ ବେଶ ଉତ୍ସାହିତ, ସାରା ଦକ୍ଷିଣ ଓଡ଼ିଶା ସମେତ ଆଜି ରାଜ୍ୟ ଉତ୍ସାହିତ ହେଉଛି ଯେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। ଏବଂ ମୁଁ ଆପଣଙ୍କୁ କିଛି ଦେଖାଇବି, ଟ୍ରେନ୍ ଭିତରର ଦୃଶ୍ୟ ଦେଖାଇବି ଯେ ଯେଉଁଭଳି ଭାବରେ ଟ୍ରେନ୍ ଭିତରେ କ'ଣ କ'ଣ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଆପଣ ଦେଖିପାରୁଛନ୍ତି ଯେ ଇଏ ହେଉଛି ସେଇ ବନ୍ଦେ ଭାରତ ଟ୍ରେନ୍, ଯେଉଁ ଟ୍ରେନ୍ରେ କି ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି। ଆକୁ ନେଇକି ଯେଉଁଭଳି ଭାବରେ ବନ୍ଦେ ଭାରତ ଟ୍ରେନ୍କୁ ଭିତରକୁ ଯିଏ ଏଣ୍ଟ୍ରି କରିବ, ଆମ ପାଖରେ ବନ୍ଦେ ଭାରତ ମଧ୍ୟ ଟ୍ରେନ୍ ରହିଛି। ଏବଂ ବିଶେଷ କରିକି ଏଇ ଟ୍ରେନ୍ର ଆପଣ ଦେଖୁଛନ୍ତି ଏବେ ବର୍ତ୍ତମାନ ସମୟରେ ଡୋର୍ ଖୋଲିଲା ଏବଂ ଏହା ସମ୍ପୂର୍ଣ୍ଣ ଭାବେ ମେକ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ନିର୍ମାଣ କରାଯାଇଛି ବନ୍ଦେ ଭାରତ ଟ୍ରେନ୍କୁ। ଆପଣ ଦେଖିପାରୁଛନ୍ତି ଏଠି କ'ଣ କ'ଣ ବ୍ୟବସ୍ଥା ରହିଛି ଦେଖୁଛନ୍ତି। ଇଏ ହେଉଛି ଫାଷ୍ଟ ଏଡ୍ କିଟ୍ର ବ୍ୟବସ୍ଥା ରହିଛି। ଅନ୍ୟପଟେ ବିଶେଷ କରିକି ସମ୍ପୂର୍ଣ୍ଣ ଭାବେ ଏଇଠି ଆପଣ ଦେଖୁଛନ୍ତି ଡିପ୍ ଫ୍ରିଜର୍ ମଧ୍ୟ ରହିଛି। ମୋ ସହଯୋଗୀ ଶୁଭେନ୍ଦୁ ମଧ୍ୟ ଚିତ୍ର ଦେଖାଇବେ, ଏଠି ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଡିପ୍ ଫ୍ରିଜର୍ ରହିଛି। ଏବଂ ବିଶେଷ କରିକି ଲଗେଜ୍ ରଖିବା ପାଇଁ ଏବଂ ଏଇସବୁ ବନ୍ଦେ ଭାରତ ଟ୍ରେନ୍ରେ ଯେଉଁ ଯେଉଁ ବ୍ୟବସ୍ଥୀକରଣ ରହିଛି ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ। ହଟ୍ ୱାଟର୍, କୁଲ୍ ୱାଟର୍ କଥା କହିବା ଏବଂ ଯେଉଁଭଳି ଭାବରେ ଯେଉଁଠାରେ ପାଇଲଟ୍ ବସିବେ ସେଇଠାରେ ମଧ୍ୟ ସେନ୍ସର୍ ଲାଗିଛି, ଯାହାକି ଅସୁବିଧା ହେବ ମଧ୍ୟ ସେମାନେ ଜଣାଇ ପାରିବେ। ଏ ଯେଉଁ ଡୋର୍ ରହିଛି ମଧ୍ୟ ଆପଣ ଦେଖୁଛନ୍ତି ସେନ୍ସର୍ର ଡୋର୍ ରହିଛି। ଏବଂ ଯେଉଁ ସିଟ୍ ରହିଛି କମ୍ଫର୍ଟେବୁଲ୍ ସିଟ୍ ସହିତ ନିଜ ନିଜ ସିଟ୍ ପାଖରେ ଯେଉଁଭଳି ଭାବରେ ପାଣି ବୋଟଲ୍ କଥା କହିବା ଏବଂ ବିଶେଷ କରିକି ଚାର୍ଜର୍ କଥା କହି ମୋବାଇଲ୍ ଚାର୍ଜ କରିବା କଥା କହିବା ଏସବୁ ରହିଛି ଆପଣ ଦେଖୁଛନ୍ତି। ଯେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ କଥା ହେବା ପାଇଁ ଯେଉଁଭଳି ଭାବରେ ପୁଶ୍ ଟାଲ୍କ ମଧ୍ୟ ରହିଛି। ଏବଂ ବିଶେଷ କରିକି ଆମେ ଯେତେ ଆଗକୁ ଯିବା ବିଭିନ୍ନ ବ୍ୟବସ୍ଥା ମଧ୍ୟ ରହିଛି ଆପଣ ଦେଖୁଛନ୍ତି। ମୋ ସହଯୋଗୀ ଶୁଭେନ୍ଦୁକୁ କହିବେ ଏଇଠି ଆଉ ଗୋଟିଏ ଚିତ୍ର ଦେଖାଇବେ। ଇଏ ହେଉଛି ସେଇ ଟ୍ରେନ୍, ଯେଉଁ ଟ୍ରେନ୍ରେ ବର୍ତ୍ତମାନ ସମୟରେ ଟେବୁଲ୍ର ମଧ୍ୟ ବ୍ୟବସ୍ଥା ରହିଛି ଯେ ଚାରିଜଣ କମ୍ଫର୍ଟେବୁଲ୍ ବସିପାରିବେ। ଏବଂ ଯେତେବେଳେ ଖାଇବା ବ୍ୟବସ୍ଥା ବା ବନ୍ଦେ ଭାରତ ଆପଣ ଜାଣିଛନ୍ତି ଯେ ବନ୍ଦେ ଭାରତ ଟ୍ରେନ୍ରେ ଖାଇବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁ ଟିକଟ କାଟିଥିବେ, ଯେଉଁ ଯାତ୍ରୀ ଟିକଟ କାଟିଥିବେ ବନ୍ଦେ ଭାରତ ଟ୍ରେନ୍ର ଯାତ୍ରୀ ହୋଇଥିବେ ସେଠି ଖାଇବା ବ୍ୟବସ୍ଥା ରହିଛି। କମ୍ଫର୍ଟେବୁଲ୍ ଟେବୁଲ୍ରେ ମଧ୍ୟ ସେମାନେ ଟେବୁଲ୍ ବାହାର କରିକି ସେମାନେ ଖାଇପାରିବେ ଏଠି। ଏବଂ ଡାଇନିଂର ବ୍ୟବସ୍ଥା ରହିଛି। ଏବଂ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଯେଉଁ ସାଧାରଣ ଟ୍ରେନ୍ଠୁ ବିଶେଷ କରିକି ବନ୍ଦେ ଭାରତ ଟ୍ରେନ୍ରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ରହିଛି ଆପଣ ଦେଖୁଛନ୍ତି। ଲଗେଜ୍ କଥା କହିବା ବିଶେଷ କରି କମଳାକାନ୍ତ, ଆଉ ଗୋଟିଏ କଥା ହେଉଛି ଯେ ୱାଇଫାଇ, ଏଇ ଟ୍ରେନ୍ରେ ଆପଣ ବସିଲେ ସମ୍ପୂର୍ଣ୍ଣ ଭାବେ ୱାଇଫାଇ ମାଗଣା ମିଳିପାରିବ ଏବଂ ୱାଇଫାଇ ମଧ୍ୟ ମିଳିପାରିବ। ଯେହେତୁ ଟିକେଟ୍ର ଦାମ ଯେଉଁ ପରିମାଣରେ ଲୋକମାନେ ଗ୍ରାହକମାନେ ଯାତ୍ରୀମାନେ ଅଧିକ ଦେବେ ସେହି ପରିମାଣରେ ଯେମିତିକି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଆମେ ଆସ୍ତେ ଆସ୍ତେ ମଧ୍ୟ ପାଇଲଟ୍ର ଯେଉଁ ଚାମ୍ବର ରହିଛି, ପାଇଲଟ୍ଙ୍କ ଯେଉଁ ଚାମ୍ବର ରହିଛି ସେଇ ଚାମ୍ବରକୁ ଯିବା। ଏବଂ ଆପଣ ଦେଖୁଛନ୍ତି ଯେଉଁ ଜାଗାକୁ ଦେଖିବେ ସେଇଠି ଅତ୍ୟାଧୁନିକ ବ୍ୟବସ୍ଥୀକରଣ କରାଯାଇଛି, ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଯେ ଏଇଠି ଅଗ୍ନିଶମ ଯନ୍ତ୍ରାଂଶ କଥା କହିବା ଏସବୁ ମଧ୍ୟ ବ୍ୟବସ୍ଥୀକରଣ ରହିଛି। ଏବଂ ବଡ଼ କଥା ହେଉଛି ଯେ ଯଦି ଟ୍ରେନ୍ରେ କିଛି ଅସୁବିଧା ହୁଏ ତେବେ ଆପଣ ପାଇଲଟ୍କୁ ସବୁକିଛି ଜଣାଇ ପାରିବେ, ଏ ବ୍ୟବସ୍ଥୀକରଣ ହୋଇଛି। ଏବଂ ପାଇଲଟ୍ଙ୍କ ଯେଉଁ ଡୋର୍ ରହିଛି ସେଇ ଡୋର୍ ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବେ ସେନ୍ସର୍ ଲଗାଯାଇଛି। ଏବଂ ଯେଉଁ ଯାତ୍ରୀକୁ ଖାଇବା ପାଇଁ ବ୍ୟବସ୍ଥା ଖାଇବା ପାଇଁ ଆସିବେ ଏବଂ ମୋବାଇଲ୍ ଚାର୍ଜର୍ କଥା କହିବା ଏସବୁ ମଧ୍ୟ ଆପଣ ଦେଖୁଛନ୍ତି। ଆମେ ବର୍ତ୍ତମାନ ସମୟରେ ପାଇଲଟ୍ ଚାମ୍ବର ପାଖକୁ ମଧ୍ୟ ଆସିଲୁଣି, ଆପଣଙ୍କୁ ଟିକେ ତାର ମଧ୍ୟ ସେଇ ପାଇଲଟ୍ ଚାମ୍ବରର ମଧ୍ୟ କିଛି ଝଲକ ଦେଖାଇବି। ଏଇଠି ଆପଣ ଦେଖୁଛନ୍ତି ପାଇଲଟ୍ ଚାମ୍ବର, ଯେଉଁଠିକି ମୋର ପାଖରେ ପାଇଲଟ୍ ଚାମ୍ବର ରହିଛି ଏଠି ସମ୍ପୂର୍ଣ୍ଣ ଭାବେ ପାଇଲଟ୍ଙ୍କ ବ୍ୟବସ୍ଥା କରାଯିବ ଏବଂ ଏଇଠାରେ ମଧ୍ୟ ପାଇଲଟ୍ମାନେ ରହିବେ। ଏବଂ ଏଇ ଯେଉଁ ଡୋର୍ ପାଖରେ ମୋ ସହଯୋଗୀ ଆସୁଛନ୍ତି, ଏଇ ଯେଉଁ ଆମେ ଯେଉଁଠି ରହିଛୁ ଡୋର୍ ପାଖରେ ଏଠାରେ ମଧ୍ୟ ସେନ୍ସର୍ ବ୍ୟବସ୍ଥା ରହିଛି। ଆପଣ ଦେଖୁଛନ୍ତି ଦୁଇଟି ସିଟ୍ ରହିଛି ପାଇଲଟ୍ଙ୍କ ବ୍ୟବସ୍ଥା ରହିଛି। ଆଉ ଆପଣ ଦେଖୁ ଏଇଠି ଯଦିଓ ଆମେ କିଛି ସମୟ ଭିତରେ ମଧ୍ୟ ଚିତ୍ର ଦେଖାଉଛୁ ଯେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ ଟ୍ରେନ୍ ଭିତରର କେମିତି ଦୃଶ୍ୟ ରହିଛି। ଏବଂ ବନ୍ଦେ ଭାରତ ଟ୍ରେନ୍କୁ ଗୋଟେ ଯାତ୍ରୀର ଯଦି କିଛି ବି ତାକୁ ଅସୁବିଧା ହୁଏ ବା କୌଣସି କାରଣରୁ ବି ଅସୁବିଧା ହୁଏ ପାଇଲଟ୍କୁ ଜଣାଇ ପାରିବ। ଏବଂ ବ୍ରହ୍ମପୁର ବାସୀ ନୁହନ୍ତି, ରାଜ୍ୟବାସୀ ମଧ୍ୟ ନିହାତି ଭାବରେ ଏହାକୁ ଆଜିର ଏହି ଦିନକୁ ଅପେକ୍ଷା କରି ରହିଛନ୍ତି କେତେବେଳେ ଶୁଭାରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ। ଟ୍ରେନ୍ ଭିତରର ଦୃଶ୍ୟ ଆମେ ଦେଖୁଥିଲେ, ପୀତାମ୍ବର ନାୟକ ଆପଣଙ୍କ ନିକଟରେ ସିଧାସଳଖ ଚିତ୍ର ରଖୁଥିଲେ।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।